ମୁଁ ଆଜି ଭଣ୍ଡାରେ ବରା ବନେଇବି। ହାଇ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବେ। ମୁଁ ଆଜି ବାଡ଼ିକି ଯିବା ବାଟରେ ଆମ ସିଲୁ ଦେଖାଲା। ସେ ମୋତେ ଗୋଟେ ଚକୋଲେଟ୍ ଦେଲା। ମୁଁ ଖାଇକି ତାକୁ ବାଡ଼ି ଭିତରକୁ ଗଲି। ବାଡ଼ି ଭିତରକୁ ଯାଇ ଦେଖେ ତ ଜହ୍ନି ଗଛ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଜହ୍ନି ଗଛକୁ ଖେଳିଲି। ମୋ ଦେଇ ମୋତେ କହୁଛି ଦେଖ ନା ଆଉ ଜହ୍ନି ହେଇଛି ବୋଲି। ମୁଁ କହିଲି ଦେଇଲା ସବୁ ତ କଷି କଷି ଜହ୍ନି ହେଇଛି। ବାପା ବିଶେଷ ସାର କିଛି ଗଛ ଲଗେଇ ନଥିଲେ, ଖାଲି ଜହ୍ନି ଗଛ ଲଗେଇଥିଲେ। ଜହ୍ନି ଗଛରେ ସବୁ କଷି କଷି ଜହ୍ନି ହେଇଛି। ମୁଁ ଦେଖିକି ପଳେଇ ଆସିଲି ଆଉ କଦଳୀ ଗଛକୁ ଅନେଇଲି। କଦଳୀ ଗଛରେ ଭଣ୍ଡା ଦୁଇଟା ହେଇଥିଲା, ତାକୁ ନେଇ ଆସିଲି। ତାକୁ ଆଣିକି ଛଡ଼େଇତେ ଲାଗି ପଡ଼ିଲି। ଆଉ ଆମ ଛୁଆମାନେ ଏତେ ଦୁଷ୍ଟ, ମୋତେ ଛଡ଼େଇତେ ଦେଉନାହାନ୍ତି, ଲାଗୁଛନ୍ତି ମୋ ସାଙ୍ଗରେ। ଭଣ୍ଡା ସବୁ ଛଡ଼େଇ ସାରିକି ମୁଁ ତାକୁ ଧୋଇକି ଗ୍ରାଇଣ୍ଡର କରତେ ଲାଗି ପଡ଼ିଲି। ଆଉ ଚାଲିଲି ରୋଷେଇ କରତେ। ମୁଁ ଏବେ ଭଣ୍ଡାରେ ସବୁ ମସଲା ପକେଇଲି। ଫାଷ୍ଟ ପିଆଜକୁ କାଟି କାଟି ପକେଇଦେଲି। କାଟି ସାରିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଳ୍ପ ବେସନ ପକାଇ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିକି କଢ଼ାରେ ତେଲ ଗରମ କରି ତାକୁ ଛାଣିତେ ଲାଗି ପଡ଼ିଲି। ଆପଣମାନେ ତ ଦେଖୁଥିବେ ମୁଁ ଏବେ ଭଣ୍ଡାରେ ବରା ବନାଉଛି। ଆଉ ଭଣ୍ଡାରେ ଯଦି ଆଉ କିଛି ରୋଷେଇ ହେଇପାରେ ମୋତେ ଟିକେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।